Hi friends, welcome back to my YouTube channel। ଆଉ ଆଜି ଆମେ ଏଇଟା ଖରା ହେଇଛି, ଦେଖୁନ୍ କେତେ ବହୁତ ଖରା ହେଇଥିଲା ନା। ଆଉ ଆଜ୍ଞା, ଆଉ ମୁଁ ବାହାରି ଯାଇଥିଲୁ, ଗୋଟେ ବାହାଘର ଥିଲା। ତ ଏଇଟା ପହଞ୍ଚି ଯାଇଥିଲୁ। ଆମେ ସେ ଗାଁର ରାସ୍ତା ନାଇଁ ଜାନି, ତ ରାସ୍ତା ପଚରେ ପଚରେ ପହଞ୍ଚି ଗଲୁ ତାଙ୍କର ଗାଁ କି। ଆଉ ଦେଖୁନ୍, ତାଙ୍କର ଗାଁରେ ବହୁତ ସୁନ୍ଦର ମନ୍ଦିରଟା ଅଛି। ଆଉ ଫାଷ୍ଟ ତାଙ୍କର ଗାଁରେ ମନ୍ଦିରରେ ସେମାନେ ଭୋଜି ରଖିଥିଲେ, ତ ଆମେ ଫାଷ୍ଟ ପଲେଇ ଗଲୁ ମନ୍ଦିର। ଆଉ ଏଇଟା ଦେଖୁନ୍, ମନ୍ଦିର କେ ପହଞ୍ଚି ଗଲୁ ନା। ବହୁତ ବଢିଆ ଗାଁ ଆଉ ବହୁତ ସୁନ୍ଦର ମନ୍ଦିର ଅଛି। ଆପଣ ମାନେ ଭିଡିଓ ବିଲକୁଲ ସ୍କିପ୍ ନା କରବେ, ଆଗକେ ଆଗକେ ଦେଖବେ, ବହୁତ ବଢିଆ ଲାଗବା। ଦେଖୁନ୍, ମନ୍ଦିରଟା ଶିବ ମନ୍ଦିର ଅଛି ଆଉ ମନ୍ଦିରଟା ବନ୍ଧ ମଝିରେ ଅଛି। ତ ଗେଟ୍ ବନ୍ଦ ଥିଲା ଯେହେତୁ ଭିତରକେ ଟିକେ ଯାଇ ନା ପାରିଲି। ମାନେ ବାହାରୁ ଯେତିକି ଭିଡିଓ କରିବାର କଥା କରିଛେ ଆଉ ପୁଅ ଆପଣ ମାନଙ୍କର ସାଙ୍ଗେ ସେୟାର କରିଛେ। ତ ଆମେ ମନ୍ଦିରରୁ ପଳେଇ ଆସିଲୁ ଭୋଜି ନାଇଁ ଖାଇ। ଆଉ ଫାଷ୍ଟ ତାଙ୍କର ସାଙ୍ଗେ ଟିକେ ଭେଟ କରସୁଁ ଆଉ ତାରପରେ ଫିର ଖାଇଯିମୁ ଭାବଲୁ। ଆଉ ଏଇଟା ଆମେ ତାଙ୍କର ଘରକେ ପଳେଇ ଆସିଲୁନ। ଆଉ ଇନ ଅଛନ୍ ଆମର ଭୁଆସନ କରିଥିଲା, ତ ଆପଣ ମାନେ ବି ଦେଖିବେ ଆଉ ଆମେ ମାନେ ବି ଭେଟ ପଡମୁ। ଦେଖୁନ୍, ଏଇଟା ଆମେ ତାଙ୍କର ଘରକେ ପହଞ୍ଚି ଗଲୁନ। ଆଉ ଆଜ୍ଞା ଗଲେନ ଆଗେ ଆଉ ମୁଇଁ ଅଛେ ତାଙ୍କର ପଛେ। ତ ଫେର ଆସିବେ ଆମର ହେ ପାଖକୁ ଗ୍ରୁପଟେ ବେଲେ ତାଙ୍କୁ ଆମେ ଇନୁ ତାକଲୁ ଟିକେ ଆଉ ତାଙ୍କର ସାଙ୍ଗେ ଗଲୁ, ଫଟୋ ଫଟା ଉଠାଲୁ, କଥା କୁଥି ଲାଗଲୁ। ଦେଖୁନ୍, ଏଇଟା ହଉଛନ୍ ଭୁଆସନ ବରପିଲା। ଆଉ ତାଙ୍କର ସାଙ୍ଗେ କଥା ବାର୍ତ୍ତା ଲାଗି ସାରିଲା ପରେ ଆସିଗଲୁ ଫେର ସେଇ ମନ୍ଦିର କେ। ଆଉ ମନ୍ଦିରରେ ଏଇନୁ ଫେର ଆମେ କହିଥିଲି ନା ଆପଣ ମାନଙ୍କୁ, ଭୋଜି ନା ଖାଏ, ତ ଭୋଜି ଖାଇବାର ଲାଗି ଆମେ ଫେର ପଳେଇ ଆସିଲୁ। ଆଉ ବହୁତ ବଢିଆ ମନ୍ଦିର ହେଇଛି ଆଉ ବହୁତ ବଢିଆ ଜାଗା ବି ହେଇଥିଲା। ଭଲ ଲାଗୁଥିଲା, ଗଛ ପତର ବହୁତ ସାରା ଥିଲା। ଆଉ ଦେଖୁନ୍ କେତେ ସୁନ୍ଦର ହେଇଛି ଯେ ଆପଣ ମାନେ ଭିଡିଓଟା ବିଲକୁଲ ସ୍କିପ୍ ନା କରବେ, ଆଉ ଥରେ କହୁଛେ। ଆଉ ଦେଖିବେ, ବହୁତ ବଢିଆ ଜାଗା ଅଛି। ଇ ଗୁମ୍ଫା ଭଳିଆ ଯେନ୍ ଦିଶୁଛି, ମାନେ ଦେଖିବେ ଉପର କିଏ ଅଛି। ଦେଖୁନ୍, ସରି, ପାହାଡ ଭଳିଆ ଯେନ୍ ଅଛି, ଏଇ ପାହାଡରେ ନା ବହୁତ ବଢିଆ ମାନେ ଜାଗା ମାନେ ଅଛି। ଆଗକେ ଦେଖିବେ ଭିଡିଓରେ, ମାନେ ଲକ୍ଷ୍ମଣ କୁଣ୍ଡ, ଏଇଟା ବାଲ୍ମୀକି କୁଣ୍ଡ, ହେନ୍ତା ସବୁ କିଛି ଅଛି। ଆପଣ ମାନେ ଆଗକେ ଆଗକେ ଦେଖିବେ, ତ ଭିଡିଓଟା ସ୍କିପ୍ ନା କରୁନ୍ ଆଉ ଦେଖୁନ୍। ଆଉ ମୁଇଁ ଏଇଟା ଇଆଡେ ଖରାରେ ଟିକେ ଭିଡିଓ କରୁଥିଲି। ଆଉ ଦେଖୁନ୍, ଏମାନେ ସମସ୍ତେ ଏଇଟା ଫେର ଆସିଛନ୍। ଆମେ ତାଙ୍କର ସାଙ୍ଗେ ମିଶିକରି ଫେର ଏକା ସାଙ୍ଗେ ଭୋଜି ଖାଇମୁ। ତ ଚାଲୁ ଆମେ ଭୋଜି ଖାଇବାର ଲାଗି ଆଉ ଆପଣ ମାନେ ବି ଚାଲୁ ଦେଖିବେ। ତ ଏନ୍ତା ଅଛି ଏଇଟା ହଲ୍ ଭଳିଆ ଆଉ ଏଇ ହଲ୍ ଭିତରେ ହିଁ ଭୋଜି ଖାଇବାର କେ ଦଉଥିଲେ। ମତେ ଏଇ ଗାଁରେ ଗୋଟେ ବହୁତ ବଢିଆ ଲାଗଲା, ତିନି ଜାଗାରେ ଆମେ ଦେଖିଲୁ ବିହା ହଉଥିଲା। ତିନି ଜାଗାରେ ମାନେ କଲ୍ୟା ମଣ୍ଡପ ଏନ୍ତା ମାନେ ଅଛି, ମଣ୍ଡପରେ ଭୋଜି ତାର ମାନେ ଜାଗାର କମି ନାଇଁନ। ବହୁତ ବଢିଆ ସେମାନେ ମାନେ କରିଛନ୍ ଗାଁରେ। ଆଉ ଏମାନଙ୍କରଟା ମନ୍ଦିରରେ ଯେହେତୁ ଥିଲା, ଏଟା ମନ୍ଦିରରେ ଜାଗା ଅଛି, ଏନ୍ତା ଥିଲା, ବହୁତ ବଢିଆ ଥିଲା। ଦେଖୁନ୍, ଆମେ ଏଇଟା ସମସ୍ତେ ଖାଇବାର ଲାଗି ବସିଛୁ। ଆଉ ଏଇନୁ ଏଇଟା ଛୁଆ ମାନେ ବି ଥିଲେ। ଆଉ ମୁଇଁ ଆଜ୍ଞାକୁ କହିଲି ଟିକେ ଭିଡିଓ କର, ତ ସେ ଭିଡିଓ କରୁଥିଲେ ବେଲେ ଏମାନେ ଏଇଟା ଭିଡିଓରେ ଟିକେ ମଜା ମସ୍ତି କରୁଥିଲେ। ତ ଇନୁ ଏଇଟା ବସିଛୁ କାକି, ମୁଇଁ ଆଉ ସମସ୍ତେ ଏଇନୁ ଖାଇବାର ଲାଗି। ଗରମ ବି ବହୁତ ଲାଗୁଥିଲା, ଲାଗିଲେ ବି ଫିର ବି ଖାଉଥିଲୁ। ଆଉ ଭୋଜି ଭାତ ବି ବହୁତ ବଢିଆ ଥିଲା, ମାନେ ଡାଲି, ତରକାରୀ, ଖଟା ସବୁ ପୁରା ବଢିଆ ଥିଲା। ଖାଇଦେଲୁ, ଖାଇକିନା ଆଉ ତାଙ୍କର ଘରକେ ନାଇଁ ଯାଇନ। ସେ ଫୋନ କରିକି ଡାକୁଥିଲେ, ଆସ ଟିକେ ବୁଲିକରି ଯିବ ବୋଲିକରି। ଆଉ ତାଙ୍କର ଘରକେ ଯାଇ ନା ପାରିଲୁ। ଯେନ୍ ଅଛି ପାହାଡ ଭଳିଆ, ସେନୁ ଆମେ ବୁଲଲୁ। ଆଉ ଚାଲୁ ଦେଖମା ଆଉ ବୁଲିକରି ଆସମା। ଆମେ ତ ବୁଲିକିନା ଆସି ସାରିଲୁଣୁ, ଆପଣ ମାନେ ଭିଡିଓରେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଦେଖୁନ୍, ଏଇଟା ମନ୍ଦିରଟା ଅଛି। ଆଉ ମନ୍ଦିର ଗେଟ୍ ଯେହେତୁ ଖୋଲା ନାହିଁ, ମୁଇଁ ବାହାରୁ ଟିକେ ଭିଡିଓ କରିଥିଲି। ଦେଖୁନ୍, ବହୁତ ବଢିଆ ହେଇଛି। ଯଦି ଆପଣ ମାନେ ଚାହିଁବେ ବେଲେ ଆସିକରି ଦେଖିକରି ଯିବେ, ଯଦି ପାଖର ଅଛନ୍ ବାଦନେ। ତ ଦେଖୁନ୍ କେତେ ସୁନ୍ଦର ହେଇଛି ଯେ ବହୁତ ବଢିଆ ଲାଗୁଥିଲା। ତ ଆଉ ଯାଇକି ଆସି ହେବା କି ନାଇଁ କିଏ ଜାନେ କହିଲୁ। ଆଉ ପୁରା ସବୁଆଡେ ବୁଲଲୁ ଆଉ ଆସିଲୁ। ଚାଲୁ ଯିମା ଏବେ ପାହାଡ ଉପରକେ। ଦେଖିବେ, ପାହାଡ ଉପରେ ବହୁତ ବଢିଆ ହେଇଛି। ସମସ୍ତେ ଏଇଟା ପଲେଇ ଗଲେ ନ, କେତେ ଆଗେ ଅଛନ୍ ସମସ୍ତେ ଦେଖୁନ୍। ଆଉ ମୁଇଁ ରହିଯାଇଛେ ପଛେ। ଆଉ ସମସ୍ତେ ତାଙ୍କୁ କହିଲି, ତମେ ଚାଲ, ମୁଇଁ ଯାଉଛେ କହିଲି। ଯେନ୍ ସାଇଡରେ ଦେଖୁଛନ୍, ହେଟା ଗୋଟେ ଶନି ମନ୍ଦିର ବନୁଛେ। ଆଉ ନୁହେଁ କମ୍ପ୍ଲିଟ ହୋଇତା, ବାକି ବନୁଛେ। ବନି ସାରିଲା ପରେ ଫେର ପ୍ରତିଷ୍ଠା ଖାନା ବାନା କରିବେ। ତ ସେ କହୁଥିଲେ କି ପ୍ରତିଷ୍ଠାରେ ଆସିବ ବୋଲିକିନା। ଆଉ ଏଇଟା କାକି ଆସୁଛନ୍ ଆଉ ମତେ କହିଲେ, ଭିଡିଓ କରୁଛୁ କି? ହଁ, ହାଏ ହାଏ କରୁଛନ୍ ସମସ୍ତଙ୍କୁ, ଆପଣ ମାନଙ୍କୁ। ତ ଦେଖୁନ୍, ଏଇଟା ଆଉ ସମସ୍ତେ ହେଟା ପଲାଲେନ ଉପରକେ ଆଉ ମୁଁ ରହିଯାଇଛେ ତଲେ। ଟିକେ ଚାଲି ନା ପାରବାର, ଖାଇ ଦେଇଛେ ନା ପେଟେ, ଆମିଲ ପିଇ ଦେଇଛେ ଚାରି ପାଞ୍ଚ ଦିନ, ଆଉ ତ କେନ୍ତା କରି ଯାଇପାରିବେ? ତ ଏଇଟା ଆମେ ଚାଲୁ ଉପର ଆଉ ଚାଲୁନ, ଆଉ ଟିକେ ଆଗକେ ଯିମା। ତାପରେ ଦେଖମା, ସେନୁ ଲକ୍ଷ୍ମଣ କୁଣ୍ଡ ଅଛି, ବାଲ୍ମୀକି ଗୁମ୍ଫା ଅଛି, ଏଟା ସବୁ ଦେଖିବେ ଆଉ ଭିଡିଓଟା ଏନ୍ଜୟ କରିବେ। ତ ତ ଦେଖୁନ୍, ମ୍ୟୁଜିକ୍ ଟିକେ ଦେଲେ ଭଲ ହେତା ଯେ, କାଁ କରବି, ମ୍ୟୁଜିକ୍ ଦେଲେ କପିରାଇଟ୍ କ୍ଲେମ୍ ଲେଖି ଦଉଛେ। ହେଥିର୍ଲାଗି ମୁଇଁ ମ୍ୟୁଜିକ୍ ଦେଇ ନାଇଁ ପାରବାର୍। ଆଉ କେନ୍ତା ଜଙ୍ଗଲ ହେଇଛେ ଯେ ଦେଖୁନ୍। ଆଉ ଏଇ ଜଙ୍ଗଲ ଉପରେ ହିଁ ପଥରକେ ଫଟେଇକିନା ଦେଖୁନ୍, ସେଇଟା ଗୋଟେ ଘର ଦିଶୁଛେ। ଏଇଟା ଘର ବନେଇଛନ୍ କେନ୍ତା ସେମାନେ, ମାନେ ବଢିଆ ହେଇ ଦୁରିଆରୁ ଦେଖିଛୁ, ଭଲ ହେଇଥିଲା। ବାକି ସେମାନେ ହେନ ରହୁଛନ୍। ଆଉ ଦେଖୁନ୍, ଏଇଟା ଆଜ୍ଞା ପହଞ୍ଚି ଗଲେ ନା ପାଖକେ। ଆଉ ସମସ୍ତେ ବି ପହଞ୍ଚି ଗଲେନ। ସମସ୍ତେ ପହଞ୍ଚିକିନା ଫଟୋ ଫଟା ଉଠଉଥିଲେ। ମୁଇଁ ଥିଲି ଖାଲି କ୍ୟାମେରାମ୍ୟାନ୍ ପଛେ ପଛେ। ଆଉ ଏଟା କାକି ଆସୁଛନ୍ ଆଉ ସେ ରଡୁଛନ୍ କାହା କାହାକି ଯେ। ତ ହେନ୍ତା ମଜା ମସ୍ତି କରିକିରି ଆଜି ଦିନଟା ଆମର ବହୁତ ବଢିଆ କଟଲା। ତ ଆପଣମାନଙ୍କୁ ଭିଡିଓଟା କେନ୍ତା ଲାଗଲା? ଯଦି ଭଲ ଲାଗିଥିବା, please like, comment, share, subscribe କରବାରକେ ନା ଭୁଲବେ। ମୋର ଆଶା, ଆପଣମାନଙ୍କୁ ଭିଡିଓଟା ନିଶ୍ଚୟ ଭଲ ଲାଗବା। ତ ଏଇଟା ଆମେ ଯେତିକି ଆସିଥିଲୁ ଗୋଟେ ଗ୍ରୁପ, ପୁରା ସମସ୍ତେ ଏନ ଫଟୋ ଫଟା ଉଠଉଛନ୍। ଆଉ ମାଉସୀ ଯେନ୍ ଲୁଙ୍ଗିକିନା ଦେଖୁଛନ୍, ଦେଖୁନ୍, ମୁଇଁ ପାଶକେ ଯାଇକିରି ଆପଣମାନଙ୍କୁ ଦେଖାମି। ଏଇଟା ହଉଛି ଲକ୍ଷ୍ମଣ କୁଣ୍ଡ। ବାକି ଏଇ କୁଣ୍ଡର ରହସ୍ୟ କାଣା, ତାର କିଛି ମୁଇଁ ନା ଜାନି। ଇନୁ ଲେଖା ହେଇଥିଲା ଲକ୍ଷ୍ମଣ କୁଣ୍ଡ ବୋଲିକିରି ବେଲେ ମୁଇଁ ଭାବିଲି କି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସୁଁ। କିଛି ଗୋଟେ ଥିବା, ନାହେଲେ ସେମାନେ କାଁ ହେଲା ଯେ ଏନ୍ତା ଲେଖିବେ କି କେନ୍ତା ମାନେ କରିବେ? ତ କିଛି ଗୋଟେ ସେମାନେ ପୂଜା ପୂଜି କରୁଥିବେ। ଏଇଟା କିଆଁ ଗଛ, ଆପଣ ମାନେ କମେଣ୍ଟରେ ମତେ ନିଶ୍ଚୟ ଜଣାବେ, ଜାଣିପାରିଲେ କି ଆପଣ ମାନେ କିଆଁ ଗଛ ଯେ। ତ ଦେଖୁନ୍, ବହୁତ ବଡ ଗଛଟେ ଥିଲା। ଆଉ ଗଛ ତଳେ ନା ବହୁତ ମାନେ ସମସ୍ତେ ବସିକିନା ଫଟୋ ଫଟା ଉଠଉଥିଲେ। ଇନ କାକି ଆଉ ଆମେ ବସିକିନା ଫଟୋ ଉଠଉଥିଲୁ। ଫଟୋ ଉଠଉଛ ବୋଲିକିରି କାକି ପୋଜ ଦଉଛନ୍, ଦେଖିଲା ବେଲେ ମୁଇଁ ଭିଡିଓ ବନେଇ ଦେଇଛେ। ତ ଆମର ଶାଶୁ ବହର ଏନ୍ତା ଚାଲିଥିସି। ଆଉ ଦେଖୁନ୍, ଏଇଟା ସେହି ଗଛ। ଆମେ ଫିର ବି ଇହାଦେ ଭଲସେ ଟିକେ ଆପଣ ମାନଙ୍କୁ ଦେଖେଇ ଦେଇଛେ। କ୍ୟାଁ ଗଛ ଯାଇଛି, ମତେ କମେଣ୍ଟ କରି ନିଶ୍ଚୟ ଜଣାବେ। ଆଉ ଏଇଟା ଇନ ଗୋଟେ ଏଇଟା ଅଛି ମଠଟେ। ଆଉ ଏଇ ମଠରେ ନାମ କୀର୍ତ୍ତନ କାଣା କାଣା କରୁଥିସନ୍। ତ ଏମାନେ ଯେନ୍ ଯାଇଥିଲେ, ଏମାନେ ବି କହିଲେ ଏଇଟା ବି ବନୁଛି ଇଆଡେ। ମାନେ ଭଲ ଲାଗଲା ଦେଖିକିନା। ଆଉ ବଢିଆ ଗାଁଟେ, ପୁରା ଶାନ୍ତି ଲାଗୁଥିଲା। ଇନ ଖାଇକିନା ଆସିଲୁ। ଆଉ ଏଇ ପାହାଡର ଏଇ ସାଇଡରେ ହିଁ ଆମେ 3-4 ଘଣ୍ଟା ରହିଗଲୁ। ତାରପରେ ଆମେ ରିଟର୍ନ ଫିର ଘର ପଳେଇ ଆସିଲୁ। ଦେଖୁନ୍, ଏଇଟା ମାନେ କାଣା ଏଇଟା ଯେ ମୁଇଁ ଟିକେ କହି ନା ପାରବା। ଆଉ ଏଇଟା ଦେଖୁନ୍, ସେ ମଠର ମାନେ ଏଇଟା କୃଷ୍ଣ ଭଗବାନଙ୍କୁ ରଖିଛନ୍। ହଁ, କୃଷ୍ଣ ଭଗବାନଙ୍କୁ ରଖିଛନ୍। ମୁଇଁ ଭିଡିଓଟା ଟିକେ ବହୁତ ଦିନ ହେଲାନ, ଟିକେ ମୁଁ ଭୁଲି ଯାଉଛେ। ତ ଇନୁ ଏଇଟା କାକି ଆଉଥିଲେ। ତ ଇନୁ ଏଇଟା ମତେ ଫଟୋ ଉଠାବାର ଲାଗି ସେମାନେ କହୁଥିଲେ। ମୁଁ ତାଙ୍କର ଫଟୋ ଫଟା ଉଠେଇଦେଲି ଆଉ ଆଗକେ ଟିକେ ଗଲି। ଆଉ ଇନୁ ଏଇଟା ଏଇ ମଠର ହିଁ ତାଙ୍କର ଘର ଅଛି। ତ ମୁଁ ଏଇଟା ଟିକେ ଇଆଡେ ଦେଖିକିନା ଭିଡିଓ କରିଲି। ଆଉ ଦେଖୁନ୍, ସେଇଟା ସାମ୍ନା ଗେଟ୍। ଆଉ ଏଇଟା ଥିଲା ବାଲ୍ମିକି ଗୁମ୍ଫା। ଆଉ ଇ ଗୁମ୍ଫାରେ ବି କିଛି ଗୋଟେ ଥିବା, ତ ସେମାନେ ହେନ୍ତା ଏଇଟା ବନେଇଛନ୍। ମାନେ ଲେଖା ବି ହେଇଛେ ତାଙ୍କର କିଛି କିଛି, ମୁଇଁ ନାଇଁ ବୁଝିନ ସେନୁ। ମାନେ ସେମାନେ ପୂଜା ପୂଜି ଏନ୍ତା କାଣା କରୁଥିଲେ, କଥାବାର୍ତ୍ତା ଲାଗୁଥିଲେ, ତ ମୁଇଁ ନାଇଁ ବୁଝି। ଆଉ ମୁଇଁ ଖାଲି ହେଟା ଯେନ୍ଟା ଥିଲା, ଲେଖା ହେଇଥିଲା, ହେତ୍କି ଲେଖିକିନା ପଲେଇ ଆସିଲି। ଇନ ଏଇଟା ଦେଖିପାରୁଥିବେ, ବନ୍ଦ ଅଛି। ଆଉ ବନ୍ଦର ପାଣି ପୁରା କଲା ହେଇକିରି କେତେ ସୁନ୍ଦର ଲାଗୁଛି ଯେ, କଲା ନାହିଁ ତ ଗ୍ରୀନ୍ ଗ୍ରୀନ୍ ହେଇକିରି ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଦୁଇଟା ହାତୀ ଥିଲା, ଡିଜାଇନ କରୁଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇ ହାତୀ ମାନେ କଲର୍ କରିଦେଲେ ଆହୁରି ସୁନ୍ଦର ଦେଖାଯିବ। ଆଉ ସିଢ଼ିଟା ଯେନ୍ ଦେଖୁଥିଲେ, ସେଟା ଯେନ୍ ଶନି ମନ୍ଦିର ଅଛି କହୁଥିଲି, ସେନ୍କେ ହିଁ ଲାଗିଛେ। ଆଉ ଏଇଟା ଦେଖୁନ୍, ସାଇଡ୍ ଆଡ଼େ ଗାଧା ଗୁଧି ବି କରୁଥିଲେ। ପାଣି ଦେଖିକିରି ପୁରା ଗାଧୁଆ ଲାଗି ଇଚ୍ଛା ଲାଗ୍ବା। ଦେଖୁନ୍, ବହୁତ ବଡ଼ ବନ୍ଦଟେ ଥିଲା ଆଉ ବହୁତ ବଢ଼ିଆ ହେଇଥିଲା। ତ ଆଜିର ମିନି ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଭଲ ଲାଗଲା ନା, please like, comment, share, subscribe କରବାରକେ ନା ଭୁଲବେ। ହେଟା ଆସୁଥିଲେ ମୋର୍ କାକି। ତ ଠିକ୍।